खाली बड़ा पर पार्टीशन बड़ा साउंड पर सु कम कैंडल लगा हां जल गया हाथ धरी कर दियो बस अपना छोड़ी तो ନେଲି ବୋଲି ଖାଇଦେଲେ
ସେ କଣ କେଜା ଭାବୁଛି ସେ ଯେ ଖେଳିବ ଭାବୁଛି କଣ ଧରିଛନ୍ତି କହୁଛି ପଡିଯିବ କି ଜରେ ମିଟି ହିରୋଇନ ସେ ତ କଥା ହଉନି ନାଚେ ବା ଲେଇ ତବେ ସିଭିଲ ସେ ବା ସିଭିଲ ଆମକୁ ମେନେ ତ ଆଲେ ବାଲେ ଫୁଟ